ବିଭାଗର ଯେଉଁ ପାଣିର ବ୍ୟବସ୍ଥା ଅଛି, ରାସ୍ତାର ବ୍ୟବସ୍ଥା ଅଛି, ଏ ରାସ୍ତା ପାଣି ଭିତରେ ଆମେ ପାରୁ ପର୍ଯ୍ୟନ୍ତ, ମୁଁ ବିଗତ ଦିନରେ କହିଥିଲି, ଆମର ଯେଉଁ ମୋବାଇଲ ଭ୍ୟାନ୍ ଅଛି, ଯେଉଁଟାକି ପାଉଚ୍ ତିଆରି ହେଉଛି, ଆମର ଡିସଇନଫେକ୍ସନର ବ୍ୟବସ୍ଥା, ବ୍ଲିଚିଂର ବ୍ୟବସ୍ଥା ଏବଂ ସାନିଟେସନର ବ୍ୟବସ୍ଥା କେମିତି ଠିକ୍ ରହିବ, ଏ ଦୃଷ୍ଟିରୁ ବିଭାଗର କର୍ମକର୍ତ୍ତା ବାରମ୍ବାର ବସୁଛନ୍ତି ଏବଂ କୌଣସି ପ୍ରକାର କଷ୍ଟ ନ ହଉ, ସେ ଦୃଷ୍ଟିରୁ ବି ପ୍ରତିନିଧିମାନଙ୍କ ସହିତ, ଜନସାଧାରଣଙ୍କ ସହିତ ବି ବିଭିନ୍ନ ସମୟରେ କଲେକ୍ଟରଙ୍କ ଠାରୁ ଧରି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ବସି ଆଲୋଚନା କରୁଛନ୍ତି। ଏବଂ ମୋ ବିଭାଗର ଯେଉଁ ପାଣିର ବ୍ୟବସ୍ଥା ଅଛି, ଆମେ ଯେଉଁଠି ଯେଉଁ ପ୍ରକାର ରିକ୍ୱାରମେଣ୍ଟ ଅଛି, ଆଗତୁରା ଯେଉଁଟା କରିବା କଥା, ଏ ପ୍ରକ୍ରିୟା ଭିତରେ କାମ କରୁଛୁ। ଏବଂ ସମସ୍ତଙ୍କର ଯଦି ସହଯୋଗ ରହିବା ପାଇଁ ମୁଁ ଅନୁରୋଧ କରିବି। ଆମେ ଯେ କୌଣସି ପ୍ରକାର ବି କଠିନ ପରିସ୍ଥିତିର ବି ବିଷୟ ହଉ, ବିଭାଗ ତରଫରୁ ସେ ସମସ୍ୟାକୁ ଦୂର କରିବା ପାଇଁ ଆମ ବିଭାଗ ବର୍ତ୍ତମାନ ସୁଦ୍ଧା କାମ କରୁଛି ନା ଆଗାମୀ ଦିନରେ କାମ କରିବ।